ପଡ଼ିକି ମରିଥିଲା ସେ କୁକୁର ଗାଦି ସେଠି ଗଲା ଆମେ ଯେଉଁ ପଥର ଉପରେ ବସିକି କହିଲେ ଟିକେ କାଢ଼ି ଦିଅ ବେଶୀ ଲମ୍ବା କରିବାନି ବହୁତ କଥା କିନ୍ତୁ ସର୍ଟକଟ୍ କହିବେ କି ମୁଁ କହିବି ବସନ୍ତା ଆପଣ ଏଇଟା ଖୋଲିଲେ ଖୋଲିଲେ ଖୋଲନ୍ତୁ ଛୁଆ ଏଇଠୁ ଆସ ସେଇଠି ବସନ୍ତୁ ଏଇ ଚେୟାର ଉପରେ ବସନ୍ତୁ ଆପଣ ପାଉଛ ଉପରେ ପାଉଛନ୍ତି ଆଉ ତା ଉପରେ ସେଇଠି ବସନ୍ତୁ ସେଇଠି ଅନ୍ୟମାନେ ଆସିଲେ ଏଇଠି ଆସିଲେ ବସନ୍ତୁ ଆପଣ ପାଖରେ ଆଉ ଏଇ କଳୁକା ଦେଖାଇଦିଏ ଆପଣ ହେଇ ପାଦ ପକେଇ ଯା ପାଦ ପକା ପଳେଆ ସେ ଗଛ ମାନେ ହଁ ଏ ପଛରୁ ଟିକେ ପାଖେଇ ଯାଉ ଏପଟ ସେପଟ କ୍ଲୋଜ୍ ଷ୍ଟାର୍ଟ କରିବେ ଆପଣ ଫାଷ୍ଟ କିଏ ବିଷୟରେ କିଛି କୁହନ୍ତୁ ଆପଣ ସିଙ୍ଗିଲ୍ ନେଉଛି ତାପରେ ଆମ ଦାରୁଠେଙ୍ଗ ଗାଁରେ ସତ୍ୟ ମହିମା ଆଶ୍ରମ ଅଲେଖ ଟୁଙ୍ଗି ମୁଁ ଆସି ପହଞ୍ଚି ଯାଇଛି ହ୍ୟାଲୋ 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 ମୁଁ ମାଲିକ ପ୍ରଭୁ ପରମ ବ୍ରହ୍ମ ପଦେ ମୁଁ ଧରିଛି ହ୍ୟାଲୋ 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 ସପିଂ ଭଲ ଲାଗିଲେ ଶୁଣାନି ସପିଂ ଭଲ ଲାଗି ଆମ ଗାଁର ସତ୍ୟ ମହିମା ଆଶ୍ରମ ଅଲେଖ ଟୁଙ୍ଗିରେ ମୁଁ ଆସି ପହଞ୍ଚି ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କର ସମାଧି ପୀଠ ସେ ପୀଠରେ ମୁଁ ଯେଉଁମାନଙ୍କ ସହିତ ଭେଟ ହେଇଛି ମୁଁ ମଧ୍ୟ ଆପଣମାନଙ୍କ ସହିତ ଭେଟେଇ ଦେବି ଏବଂ ମହିମା ଅଲେଖଙ୍କ ସମ୍ପର୍କରେ ଆମେ ଟିକେ ବୁଝିବା ଆଜ୍ଞା ମାନେ ନମସ୍କାର ସତ୍ୟ ମହିମା ଆଶ୍ରମ ଅଲେଖ ଏଠି ଆମେ ପୂର୍ବରୁ ଦେଖୁଛୁ ଏମିତି ଚାଲିଛି ପିଲାବେଳୁ ଆମେ ଆଶ୍ରମ ଅଛି ଏଠି ଆଶ୍ରମ ଯିଏ ପୁନରୁଦ୍ଧାର କରିଥିଲେ ବ୍ରହ୍ମବୋଧ ବ୍ରହ୍ମଲୀନ ଜୟକୃଷ୍ଣ ମହୋଦୟ ଏଇ ଆଶ୍ରମ ବାଡ଼ି ସବୁ ଏଠି କିଛି ନଥିଲା ଏଠି ମଶାଣି ଥିଲା ଏଠି ଶୁଣାଯାଏ ଲୋକମାନେ ବି ଶୁଣାଯାଏ ମହିମା ସ୍ୱାମୀ ନିଜେ କରିଥିଲେ ଯେଉଁଠି ଆମେ ଦଣ୍ଡା ଗାଦିରେ ଯିଏ ଅଛନ୍ତି ସିଏ ଆମର ପ୍ରଥମ ଶିଷ୍ୟ ଅଛି ଆଦିସିଦ୍ଧ ଗୋବିନ୍ଦ ବାବା ସେ ଏଇଠି ଟୁଙ୍ଗିରେ ଥିଲେ ଏଠି ଆମର ପୋଖରୀ ଗୁଡ଼ା ମାନେ ଗୋଟେ ଚାଳ ଘର ଥିଲା ସେଠି ବିଜେ କରିଥିଲେ ନା ଧୁନି କାଠ ଦରକାର ହୁଏ ଆମର ଏଠି ସାଧୁମାନେ ମାନେ ଖୁଙ୍ଗୁଳା ଦିହରେ ସେ ଶୀତ ବର୍ଷା କାକର ଯାହା କୌଣସି ପ୍ରକାର ବସ୍ତ୍ର ସେମାନେ ନିଅନ୍ତି ସେମିତି ଆମର ଦରକାର ହେଲା ଧୁନି କାଠ ସେ ଧୁନି କାଠ ଆଣିବା ପାଇଁ ଗଲେ ସେ ଗଲେ ଧୁନି କାଠ ସେଠି ଜଣେ ମଣିଷ ମରିଥିଲା ଆମରି ଗାଁରେ ସେ ସପଟରେ ନେଉଥିଲେ ଏଠି କାଠ ଏଇ ମଶାନଟା ପାଖାପାଖି ଅଛି ସିରୁ ଗଲେ କହିଲେ ଆରେ ସେ କାଠ ଆଣ ଅଛି ବାବାଙ୍କ ଧୁନିରେ ଲାଗିବ ନା ନାଇଁ ବା ସେ ମରିଛି ଲୋକ ନା ସେ ଲୋକ ମରିନି ସେ ଲୋକ ଯିଏ ସେ କାଠ ଆସିଲା ଏଠି ଧୁନି ହେଲା ସେ ଲୋକ ଗଲା ଏଠି ତାଳି ମାରିଦେଲେ ସେ ଗୋବିନ୍ଦ ମାରିଦେଲେ ସେ ଲୋକ ଉଠିଲେ ତାପରେ ଇଏ ପୂର୍ବରୁ ଏମିତି ବନ୍ଦ ହେଇକି ଥିଲା ମନ୍ଦିର ଫନ୍ଦିର କିଛି ନଥିଲା ଶୁଣାଯାଏ ଯେ ଏଇଠି ଆମର ଗାଁ ଲୋକ ବାଇଗଣ ଫାଣ ଚାଷ କରନ୍ତି ପ୍ରାୟ ଚାଷବନ୍ଦୀ ଲୋକ ଚାଷ କଲାବେଳେ ଏମିତି ଗଇଁତି ଏମିତି ମାଇଲା ବେଳେ ଯେମିତି ମାଇଲା ବେଳେ ରକ୍ତ ଧାର ବାହାରିଲା ସେମିତି ପୂଜା ପର୍ବ ସରିଲା ଏଠି କ'ଣ ହେଲା ବହୁତ ସାଧୁ ଜଣେ କିଏ ଦେହତ୍ୟା କରି ଏ ଯେଉଁ ଗୋବିନ୍ଦଙ୍କ ଯେଉଁ ଗାଦି ଅଛି ତାପରେ ପୁନରୁଦ୍ଧାର ହେଲା ସେ ବାବାଙ୍କ ମହୋଦୟ ଇଏରେ ପୁନରୁଦ୍ଧାର ହେଲା ସେଇଦିନୁ ବି ଚାଲିଛି 1940 ମସିହାରେ ଆଜ୍ଞା ସେ ବାବା ଯେଉଁ ପଥରରେ ବର୍ତ୍ତମାନ ଦେଖେଇବି ମୁଁ ଆପଣଙ୍କ ପାଖରେ ଏଇ ଯେଉଁ ପଥରରେ ବାବା ବସୁଥିଲେ ଏବେ ବି ଆମର ରହିଛି ଭକ୍ତି ଭାବ ରହିଛି ସେ ପଥରରେ ଯାହାର ଯେକୌଣସି ରୋଗ ହେଇଥାଉ ନା କାହିଁକି ଯଦି ହାତ ଆପଣ ଘଷି ଦେଇକି ଯଦି ଆପଣ ଦେହରେ ମାଲିସ କରିଦେବେ 5 ଥର ଖଣ୍ଡେ ତାହେଲେ ଆପଣ ସେ ଦୂରାରୋଗ୍ୟ ଲୋକ ବି ମାନେ ମୁକ୍ତି ଆତ୍ମାର ନିର୍ମଳ କରିକି ମୁକ୍ତି ଏ ଯେଉଁ 9 ପ୍ରକାର ଏଇଟା ସମ୍ପୂର୍ଣ୍ଣ ଆତ୍ମସ୍ମରଣ କରିବାକୁ ପଡ଼ିବ ଆପଣ ତ
ପିଣ୍ଡପ୍ରାଣ ସବୁ ପ୍ରଭୁଙ୍କୁ ଦେଇଦେବାକୁ ପଡ଼ିବ। ହଁ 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 କିଛି ମନ ଭିତରେ ଆବିଳତା ରଖିବେନି, ସିଏ ଆପଣଙ୍କୁ ଉଦ୍ଧାର କରିବେ। ଆପଣ ସେ ପଥରେ ଏମିତି ଅଛି। ସେ ବାବା ମହୋଦୟଙ୍କର ଏଠି ଅଖଣ୍ଡ ଗୁରୁତ୍ୱପତି ପ୍ରଜ୍ୱଳନ କରାହେଉଛି, ଅହରହ ଚାଲିଛି, ଘିଅ ଚାଲିଛି, ସବୁ ଏ ଗାଁ ଲୋକାଲ ଭକ୍ତଙ୍କ ମାଧ୍ୟମରେ ଏସବୁ କରାହେଉଛି। ଆଜ୍ଞା ଆଜ୍ଞା ମାନେ ମୋ କହିବା କଥା ଏଇ ଯେଉଁ ଭକ୍ତି କଥାଟା ଉଠିଲା ଆଜ୍ଞା ଟିକେ ଆସୁନାହାନ୍ତି ଆଜ୍ଞା କେତେ ଭକ୍ତ ଆମର ଏଠି ଅଛନ୍ତି? 40 ଭକ୍ତ ଅଛନ୍ତି। 40 ଆଜ୍ଞା 40 ଭକ୍ତ କ'ଣ ଏଇ ପର୍ବପର୍ବାଣି ଆମର ଯେଉଁ ହୁଏ ପୂଜା ଠାକୁରଙ୍କର ଆଜ୍ଞା ସେ ସମୟରେ କେମିତି କ'ଣ ଯେମିତି ଜୋରନ୍ଦା ଗାଦିରେ ହୁଏ ଆଜ୍ଞା। ସେମିତି ଏଇଠି ହୁଏ ଆମର କେତେ କେତେ ଲୋକ ଆସନ୍ତି? ଲୋକ 1000 1200 ଲୋକ ପିଲା ସବୁ ଆସିକି ଖାଆନ୍ତି।